ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା ନିର୍ମୂଳତା ଏବଂ ନିର୍ମୂଳୀ ଲତାରେ ଥିବା ଚମତ୍କାରୀ ଔଷଧୀୟ ଗୁଣ। ତ ପ୍ରଥମେ ମୁଁ ଆପଣମାନଙ୍କୁ ସେହି ନିର୍ମୂଳୀ ଲତା ସହିତ ପରିଚୟ କରିଦେଉଛି। ଏ ଯେଉଁ ଆପଣ ଦେଖୁଛନ୍ତି, ବିସ୍ତୀର୍ଣ୍ଣ ଭାବରେ ଯେଉଁ ମାଡ଼ିଛି, ଇଏ ହେଉଛି ନିର୍ମୂଳୀ ଲତା। ଏଇ ନିର୍ମୂଳୀ ଲତାକୁ ନିର୍ମୂଳୀ କହିବାର କାରଣ, ଏଇ ଲତାର କୌଣସି ମୂଳ ନଥାଏ। ତେଣୁ ଏହାକୁ ଆମେ ନିର୍ମୂଳ ଲତା ବୋଲି କହିଥାଉ। ଏହାର ହେଉଛି ଦୁଇଟି ରଙ୍ଗ। ଗୋଟିଏ ହେଉଛି ହଳଦିଆ ରଙ୍ଗ ଆଉ ଅନ୍ୟଟି ହେଉଛି ସୁନା ଭଳି, ଖାଡ଼ି ଭଳି ତା'ର ରଙ୍ଗ। ସର୍ବସାଧାରଣରେ ଆମେ ଏହାକୁ ନିର୍ମୂଳୀ ଲତା ବୋଲି କହିଥାଉ, କିନ୍ତୁ ଏହାର ବନସ୍ପତି ନାମ ହେଉଛି ଆକାଶବଲ୍ଲୀ। ଏବେ ଜାଣିବା ଏହାର ଔଷଧୀୟ ଗୁଣ। ଏହି ନିର୍ମୂଳ ଲତାରୁ କିଛି ସଂଗ୍ରହ କରି ଆଣିବେ ଏବଂ ତାକୁ ଭଲ ଭାବରେ ଖରାରେ ଶୁଖାଇ ଦେବେ ଏବଂ ସେ ଲତା ଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଯିବା ପରେ ତାକୁ ଭଲ କରି ଚୂର୍ଣ୍ଣ କରିଦେବେ ଏବଂ ସେହି ଚୂର୍ଣ୍ଣରେ ଅଳ୍ପ ଗାଈ ଘିଅ ମିଶାଇ ତାକୁ ଟିକିଏ ସମୟ ପାଇଁ ଖରାରେ ରଖିଦେବେ। ସେଇଟା ଏକ ପ୍ରକାର ମଲମ ହୋଇଗଲା। ସେଇ ମଲମକୁ ଆପଣ ଆଣି ଦେହରେ ଲଗାଇବେ। ଏହି ଉପାୟ ଦ୍ୱାରା ଯାଦୁ, କାଛୁ, କୁଣ୍ଡିଆ, ବିଞ୍ଚି ଆଦି ଚର୍ମ ରୋଗ ମଧ୍ୟ ସମୂଳେ ନଷ୍ଟ ହୋଇଥାଏ। ଏହି ନିର୍ମୂଳୀ ଲତାର ଆଉ ଏକ ଚମତ୍କାରୀ ଗୁଣ ହେଲା, 200 ଗ୍ରାମ ରାଶି ତେଲ ଆଣିବେ ଏବଂ ସେଇ ରାଶି ତେଲରେ ଏହି ନିର୍ମୂଳ ଲତା ଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ତା ଭିତରେ ଭିଜେଇ ଦେବେ ଏବଂ ସେଇ ତେଲକୁ କୌଣସି କାଚ ପାତ୍ର କିମ୍ବା କାଚ ବୋତଲରେ ଠିପି ଦେଇ ତାକୁ ଛାଇ ଜାଗାରେ 15 ଦିନ ପର୍ଯ୍ୟନ୍ତ ରଖିଦେବେ। 15 ଦିନ ପରେ ସେଇ ତେଲକୁ ଭଲ ଭାବରେ ଛାଣିଦେବେ ଏବଂ ସେଇ ଛଣା ତେଲକୁ ମୁଣ୍ଡରେ ମାଲିସ କରିବେ। ଏହି ଉପାୟ ଦ୍ୱାରା କେଶପତନ, ମଥାଭ୍ରମ, ଏଭଳିକି ଅନ୍ଧାରକଣା ରୋଗ ମଧ୍ୟ ଭଲ ହୋଇଥାଏ। ଏହା ଅନେକ ସମୟରେ ପରୀକ୍ଷା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖିସାରିବା ପରେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।